ଖଣ୍ଡପଡ଼ା ଯୋଗ୍ୟପଲ୍ଲୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଫେବୃଆରୀ 28 ତାରିଖ ସୋମବାର ଜାତୀୟ ବିଜ୍ଞାନ ମେଳା ପାଳିତ ହୋଇଯାଇଛି। ଏହି ଅବସରରେ ବିଜ୍ଞାନର ତାତ୍ପର୍ଯ୍ୟତା ଓ ମନୁଷ୍ୟ ସମାଜର ହିତରେ କେତେ ଉପଯୋଗୀ ହେଉଛି ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଗଲା କେଉଁଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା? ଅଷ୍ଟମରୁ ଷ୍ଟାର୍ଟ ଆସିଲେ କୋଶ୍ଚିନ୍। ଅଷ୍ଟମ ପରିଚୟଟା ଆପଣ ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଯୋଗିଆପଲ୍ଲୀର ପ୍ରଧାନ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକରୁ ପ୍ରଧାନ ଶିକ୍ଷକ ହୋଇଛି। ଆଜି ହେଉଛି ଫେବୃଆରୀ 28 ତାରିଖ। ଏହି ଦିବସକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। ସାର୍ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କର ଉଦ୍ଦେଶ୍ୟରେ ଏହି ଦିବସଟି ବିଜ୍ଞାନ ଦିବସ ରୂପେ ପାଳିତ ହେଉଥିବାରୁ ଆମ ବିଦ୍ୟାଳୟରେ ଆମେ ଏହି ଦିବସକୁ ପାଳନ କରୁଅଛୁ। କ'ଣ ଏଥିରେ ସବୁ କାର୍ଯ୍ୟକ୍ରମ କରାଗଲା? ପିଲାମାନଙ୍କ ମଧ୍ୟରେ ବିଜ୍ଞାନ କୁଇଜ୍ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଜ୍ଞାନ ସମ୍ବନ୍ଧୀୟ ଫଟୋଚିତ୍ର ପ୍ରଦର୍ଶନ କରାଯାଇଛି ଏବଂ ବିଜ୍ଞାନକୁ ଲୋକପ୍ରିୟ କରାଇବା ପାଇଁ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଏବଂ ବଡ଼ ସୌଭାଗ୍ୟର ବିଷୟ ଯେ ଆଜି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରାୟ 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ପିଲାମାନେ ବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି। ସେମାନଙ୍କୁ ମନରେ ଆନନ୍ଦ ଉଲ୍ଲାସ ଏବଂ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମାଧ୍ୟମରେ ଏ ଦିବସକୁ ପାଳନ କରିଥିବାରୁ ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ଆଗକୁ ଏହିଭଳି ବିଭିନ୍ନ ଦିବସ ଗୁଡ଼ିକ ବିଦ୍ୟାଳୟରେ ଆମେ ପାଳନ କରିଚାଲିବୁ ଏବଂ ବିଦ୍ୟାଳୟକୁ ସରସ ସୁନ୍ଦର କରି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବୁ।